ଦେଖିଲେ ଦେଖିଲେ ଏ ଶାଗଟାକୁ ଚିହ୍ନିଲେ, ଜାଣିପାରୁଛନ୍ତି? ଇଏ ପୁରା ସୁନସୁନି ଶାଗ। ଆମ ପଟେ ତ ଏଇ ଶାଗଟାକୁ ସୁନସୁନି ଶାଗ ହିଁ କୁହନ୍ତି। ଆପଣଙ୍କ ପଟରେ କି ଶାଗ କୁହନ୍ତି, କମେଣ୍ଟ କରିକି କହିବେ। ଆଉ ହଁ, ଏଇ ଶାଗଟାକୁ ପ୍ରାୟତଃ ବଜାରରେ ଖାଆନ୍ତି ସମସ୍ତେ। ଆଉ ହଁ, ମୁଁ ଆଜି ମୋ ସାନ ମାଆଠୁ ବୁଝିକି ଏଇ ତରକାରୀଟା ବନେଇଥିଲି। କାହିଁକି କହିଲେ, ସିଏ ଏଇ ତରକାରୀଟା ହିଁ ବନାନ୍ତି ଶାଗଟାକୁ। ତ ମୁଁ କହିଲି କି ଏଇ ଶାଗର ତରକାରୀ କେମିତି ଲାଗିବ? କହିଲେ କି ଭଲ ଲାଗିବ। ତ ମୁଁ ମାନେ ମନୋବଳ ଷ୍ଟ୍ରଙ୍ଗ କରିକି ଆଜି ଏଇ ଶାଗର ତରକାରୀ ବନେଇବି ବୋଲି ସ୍ଥିର କରିଥିଲି। ଆଉ ହଁ, ଫାଇନାଲି ଗୋଟେ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ମୁଁ ଏ ଶାଗକୁ ସଫା କରିଦେଇଥିଲି। ସଫା କରିକି ତାପରେ ସବୁ ମାନେ ପ୍ରିପାରେସନ୍ କଲା ପରେ ତରକାରୀଟା ବନେଇଥିଲି। ଦେଖନ୍ତୁ, ତରକାରୀଟା ଭଲ ଦେଖାଯାଉନି? ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗୁଥିଲା। କାହିଁକିନା ମୁଁ କେବେ ବନେଇ ନଥିଲି ନା, ଫାର୍ଷ୍ଟ ଟାଇମ୍ ବନେଇଥିଲି ଆଉ ଖାଇବାଟା ବହୁତ ବଢ଼ିଆ ହେଇଥିଲା। ଆଉ ତାପରେ ମୁଁ ଡରି ଡରିକି ବନେଇଥିଲି ଆଉ ତା ଦେହରୁ ସେଇ ଶାଗରୁ କିଛି ଅଧା ଭଜା ବି ବନେଇ ଦେଇଥିଲି। କାହିଁକି କହିଲେ, କାହାକୁ ପସନ୍ଦ ଆସିବ ନ ଆସିବ, ସେଥିପାଇଁ। ଆଉ ଦେଖୁନାହାନ୍ତି, ଶାଗ ଭଜାଟା ବି ବହୁତ ସୁନ୍ଦର ହେଇଥିଲା ଆଉ ତରକାରୀଟା ବି ବହୁତ ବଢ଼ିଆ ହେଇଥିଲା। ଆଉ ଆପଣମାନେ ଯଦି ଖାଇଛନ୍ତି ଏଇ ଶାଗର ତରକାରୀ, ତାହେଲେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ହଁ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲ ଥାଆନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।